ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ମହାନଦୀର ପାଣି ରାଜୁଆ ନଦୀରେ ଆସି ଖୋର୍ଦ୍ଧା ବ୍ଲକରେ ବନ୍ୟା ସୃଷ୍ଟି ହୋଇଛି। ଖୋର୍ଦ୍ଧା ବ୍ଲକର ଦୁଇଟି ପଞ୍ଚାୟତ, ଗୋଟିଏ ହେଉଛି ଓରବର୍ସିଂ ପଞ୍ଚାୟତ ଏବଂ ନରଣଗଡ଼ ପଞ୍ଚାୟତ। ଏହି ଦୁଇଟି ପଞ୍ଚାୟତର ପ୍ରାୟ 10 ଖଣ୍ଡ ଗାଁ ବର୍ତ୍ତମାନ ବନ୍ୟା ପାଣି ଘେରରେ ଅଛି। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଦେଖନ୍ତୁ, ଇଏ ହେଉଛି ଓରବର୍ସିଂର ସିଧାସଳଖ ଦୃଶ୍ୟ। ଦେଖନ୍ତୁ ଓରବର୍ସିଂର ଇଏ ହେଉଛି ଡିଓଖଳା ଦୁର୍ଗାପୁର ଗାଁ। ଏ ଗାଁ ଭିତର ଦୃଶ୍ୟ ଦେଖନ୍ତୁ, ଏ ଗାଁରେ ହେଉଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଲୋକମାନେ ବାରଣ୍ଡା ଉପରେ ବସିଛନ୍ତି, ଗାଈ ଗୋରୁମାନେ ଭୋକ ଉପାସରେ ଛଟପଟ ହେଉଛନ୍ତି, ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ପାଣି ପ୍ରାୟ 7-8 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଲେଣି। ଯେତିକି ଯେତିକି ପାଣି ବଢ଼ିବାରେ ଲାଗିଛି, ସେତିକି ସେତିକି ବିପଦ ଲୋକଙ୍କୁ ଲୋକମାନେ ସାମ୍ନା କରୁଛନ୍ତି। ଆମେ ଆସନ୍ତୁ ଏ ଗାଁର ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଜିଲ୍ଲା ପ୍ରଶାସନ ତରଫରୁ ଏଠି ଲୋକମାନଙ୍କ ପାଖରେ କିଭଳି ଭାବରେ ସୁବିଧା ପହଞ୍ଚିଛି, ମାନେ ବର୍ତ୍ତମାନ ଗାଁଟି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକମାନେ ଘରୁ ଯିବାକୁ ହେଲେ ଏକମାତ୍ର ବାଟ ହେଉଛି ଡଙ୍ଗା। ଡଙ୍ଗା ମାଧ୍ୟମରେ ହିଁ ଲୋକମାନେ ଯଦି ଯିବେ ବାହାରକୁ ଯିବେ, ନାହିଁ ତ ପାଣିରେ ପଶିକି ଚାଲି ଚାଲିକି ବହୁତ ବିପଦ ସଙ୍କୁଳ ଅବସ୍ଥାରେ ଯିବେ। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଆପଣମାନେ କିଭଳି ଅବସ୍ଥାରେ ଅଛନ୍ତି? ଆଉ ଆପଣମାନଙ୍କର ପାଖରେ ଆଜି ଗାଁକୁ ଆଜି ଆସିଥିଲେ ଜିଲ୍ଲାପାଳ, ଆସିଥିଲେ ଜିଲ୍ଲାପାଳ ପରିଦର୍ଶନ କଲେ, କ'ଣ ପ୍ରତିଶ୍ରୁତି ଆଜ୍ଞା ଦେଇଛନ୍ତି? ଆଜ୍ଞା, ଜିଲ୍ଲାପାଳ ଆଜିକି 12 ଦିନରେ ଆସିଲେ। ସିଏ ଆସିଲେ ଯେ ସିଏ ଗାଁ ଭିତରକୁ ଆସିଲେ ନାହିଁ। ଆମେ ଅନୁରୋଧ କରିବାରୁ କହିଲେ ତୁମେ ଓରିମି ଥାଇକି ଯିବ ହେରି, ରନ୍ଧା ଖାଦ୍ୟ ଦିଆହେବ। ଆମେ ଛୁଆ ପିଲା ନେଇକିରି ବେପେ ପାଣିରେ ହେଇଛି ପହଁରିକିରି ଯିବୁ ଯେଉଁଟା ଖାଇବାକୁ। ଆମେ ଶୁଖିଲା ଖାଦ୍ୟ କହିବାରୁ ସେ କହିଲେ ଆମ ପକେଟରୁ ଖର୍ଚ୍ଚ ହେଇଯିବ, ସରକାର ଦେଉନାହାନ୍ତି, ଆମେ ଦେଇପାରିବୁନି। ଆଉ ଆମେ ଚେଷ୍ଟା କରିବୁ, ମାନେ ଜିଲ୍ଲାପାଳ 10-12 ଦିନରେ ଆସିଲେ, ସେ ଗାଁ ଭିତରକୁ ଆସିଲେନି, ଗାଡ଼ିରୁ ଉତରିଲେନି, ତାଙ୍କ ବାଟରେ ସେ ଚାଲିକିରି ଗଲେ। ଆମେ ଗୁହାରି କରିବାକୁ କହିଲେ ଆମେ ତୁମେ ଯାହ ରନ୍ଧା ଖାଦ୍ୟ ମାନବୁ ଦିଆହେବ ତୁମେ ଖାଇବ, ଏଇଆ କହିଲେ ଆମେ ଆଉ କ'ଣ କରିବୁ? ଆମେ ଭୋକ ଉପାସରେ ମରୁଛୁ, ହେଉଛି ଗୋରୁ ଗାଈ ଭୋକ ଉପାସରେ ମରୁଛନ୍ତି, ଆମକୁ ମହମବତୀବତା ସୁଦ୍ଧା ମିଳିଲାନି କି କିଛି ନାହିଁ, ଆମେ ପାଣିରୁ ବାହାରି ପାରୁନୁ। ଜିଲ୍ଲାପାଳ 12 ଦିନରେ ଆସିଲେ, ଭୋଟ ଟାଇମ୍ରେ ଆସିଲେ କହିଲେ ଆମକୁ ଏଇଥିରେ ଭୋଟ ଦିଅ। ନିଶ୍ଚିତ ଭାବରେ ଭାଇ, କ'ଣ କହିବେ ବର୍ତ୍ତମାନ କିଭଳି ଭାବରେ ଅବସ୍ଥାରେ ଆପଣମାନେ ଅଛନ୍ତି, ଆଉ ଆପଣମାନଙ୍କର ସବୁ ସମସ୍ୟା କ'ଣ ଅଛି? ସମସ୍ୟା ଆମର ରାସ୍ତାଘାଟ ବୁଡ଼ିଗଲାଣି, ଆମର ଏଠି ଆଉ ସମସ୍ୟା କିଛି ନାହିଁ। ଆମର ତ ଧାନ ବିଲ ନଷ୍ଟ ହୋଇଗଲା, ଆମର ଆଉ ଏଠି କ'ଣ ସମସ୍ୟା? ଆମର କିଛି ଆଉ ଏଠି କୌଣସି ସୁବିଧା ନାହିଁ, ଆଉ ହଜାର ହଜାର ହେକ୍ଟର ଜମି, ଚାଷ ଜମି ବୁଡ଼ିଗଲା, ସେ ଯାହାକି ପୁରା ନଷ୍ଟ ହୋଇଗଲା। ବହୁତ ଲୋକ ପଇସା ଖର୍ଚ୍ଚ, ହଜାର ହଜାର ଟଙ୍କା ପଇସା ନଷ୍ଟ ହେଲା। ଏବେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ଲୋକ କାନ୍ଦୁଛନ୍ତି, ସେ ବର୍ତ୍ତମାନ କହୁଛନ୍ତି ଆମେ ପାଇବୁ କେମିତି, ଆଉ ସେ ରିଲିଫ ଏପର୍ଯ୍ୟନ୍ତ ଦେବାକୁ ନାହାନ୍ତି। ବିଡ଼ିଓ କଲେକ୍ଟର ତହସିଲ ସମସ୍ତେ ଆସିଲେ, ଦେଖିଲେ କହିଲେ ହଁ ମୁଁ ଚେଷ୍ଟା କରୁଛି, ହିରୁମୁଳୁ ତୁମେ 3ଟା ଗାଁ ଯିବ ହେରି ମାନପୁଟି ଖାଇବାକୁ। ସେ କଥା ଖାଲି କହିଦେଇକି ପଳେଇଲେ, ତାଙ୍କ ତୁଣ୍ଡରେ ସିନା କହିଦେଲେ, କିନ୍ତୁ ସେଠିକି ଆମ ଗାଁର ଲୋକ କୌଣସି କେହି ଯିବେନି। କେମିତି ଯିବେ? ଆମେ କେମିତି ଯିବୁ? ଆମର ଅଣ୍ଟା ଅଣ୍ଟା ପାଣି, ଆମର ଆଣ୍ଠିଏ ଆଣ୍ଠିଏ ପାଣି, ଆମେ କେମିତି ଯିବୁ ସେଠିକି? ଆମେ ଯାଇପାରିବୁନି। ଯଦି ଆମ ଗାଁକୁ ଦେବେ, ଆମେ ବାତ୍ୟା ଶେଷ ହେଉଛି, ଆମେ ରାନ୍ଧିକି କେଜାଣି ଖାଇକି ଆମେ ଲୋକଙ୍କୁ ଦେଇପାରିବୁ। ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଯାଇଛି, ଯାହାଫଳରେ ଲୋକମାନଙ୍କର ଅଭିଯୋଗ ସିଧାସଳଖ କରୁଥିଲେ, ମାନେ ବନ୍ୟା ପରିସ୍ଥିତି ମାନେ 7-8 ଦିନ 10 ଦିନ ଧରି ଉପୁଜିଥିଲେ ମଧ୍ୟ ଜିଲ୍ଲାପାଳ ବହୁତ ବିଳମ୍ବରେ ଆସିଛନ୍ତି। ଆଜି ଯେହେତୁ ଜିଲ୍ଲାପାଳ ଆସିଛନ୍ତି, ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଗ୍ରାମବାସୀମାନଙ୍କୁ କହିଛନ୍ତି ଅନ୍ୟ ଗୋଟେ ଗାଁ ପାଖରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠିକି ଯିବା ପାଇଁ। କିନ୍ତୁ ଗ୍ରାମବାସୀମାନେ ସିଧାସଳଖ ମାନେ ଜିଲ୍ଲାପାଳଙ୍କ କଥାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସ୍ଥାନୀୟ ଲୋକମାନଙ୍କର କହିବା କଥା, ଯଦି ତୁମେ ମାନେ ଜିଲ୍ଲା ପ୍ରଶାସନ ତରଫରୁ କିଛି ରିଲିଫ ଯୋଗାଇ ଦିଆଯିବ, ତାହେଲେ ସିଧାସଳଖ ଆମକୁ ଦିଆଯାଉ ଏବଂ ଆମେ ଆମ ବାତ୍ୟାସ୍ଥଳୀରେ ଆଶ୍ରୟସ୍ଥଳୀରେ ରୋଷେଇ କରିବୁ, ଲୋକମାନଙ୍କୁ ଦେବୁ। କିନ୍ତୁ ବହୁ ବିଳମ୍ବରେ ଆସୁଥିବା, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆସିକି ପହଞ୍ଚିଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଆଜ୍ଞା, କ'ଣ କହିବେ ଆପଣ ଏ ବନ୍ୟାକୁ କିଭଳି ଭାବରେ ସାମ୍ନା କରୁଛନ୍ତି? ଆଜ୍ଞା, କ'ଣ ବନ୍ୟା ତ ପ୍ରତିବର୍ଷ ଏମିତି ହେଉଛି, ସଦାବେଳେ କହୁଛନ୍ତି ତୁମର ସବୁ ସୁବିଧା କରିଦେବ, ଯେ ଆମର କିଛି ସୁବିଧା କରିବାର ନାହିଁ। ଗତ ବର୍ଷ ସେମିତି ବନ୍ୟାରେ ଆମେ ଏତେ ଏତେ ଚାଷ ଜମି, ହଜାର ହଜାର ଏକର ଜମି ସବୁ ଭାସିଗଲା, ଆଉ କହିଲେ କ୍ଷୟ କ୍ଷତି ଦେବେ ବୋଲି ଗଲେନି, ଦେଲେନି। ଏ ବର୍ଷ କମ୍ ସେ କମ୍ ସେ 30-40 ହଜାର ଲୋକମାନେ ଖର୍ଚ୍ଚ କରିସାରିଲେଣି ଅଲରେଡ଼ି ବିଲରେ, ସବୁ ବିଲବାଡ଼ି ହେଇଗଲା। ସରକାର ଆମକୁ ଦେବେ କ'ଣ? ଗୋଟିଏ କାମ କରନ୍ତୁ, ଯଦି ଗୋଟେ ବନ୍ଧବାଡ଼ କରିବେ ଆମେ ବନ୍ୟାରୁ ରକ୍ଷା ପାଇବୁ। ଯେ ସରକାର ଆମକୁ ଦେଇପାରିବେ ନାହିଁ, ଆମେ ଏମିତି ଗରିବ ହେଇକିରି ଦିନକୁ ଦିନ ଆଉ ତଳକୁ ଆମେ ପଡ଼ିଯାଉଛୁ ଏଇ ଜମିବାଡ଼ିରେ ଖର୍ଚ୍ଚ କରିକିରି। ଆଉ ସେ ବନ୍ଧ ବାଡ଼ୁଟି ଟିକେ ସୁବିଧା କରନ୍ତୁ, ଆଉ କିଛି ନ କରନ୍ତୁ, ସେ ବନ୍ଧଟା କରନ୍ତୁ, ଆମକୁ ତ ଯାହା ଦେବେ ସରକାର ଆମେ ଜାଣିଗଲାଣୁ। ଆଜ୍ଞା, ରୋଷେଇବାସ ବର୍ତ୍ତମାନ କେମିତି କରୁଛନ୍ତି? ଗାଈ ଗୋରୁ ଆପଣଙ୍କର କେମିତି ଘରେ ରୋଷେଇବାସ କ'ଣ କରିବୁ? ସବୁ ବାରିପଟେ, ସବୁ ଚୁଲି ବାରିପଟେ, ସବୁ ଚୁଲିରେ ପାଣି ପଶିଲାନି, ରୋଷେଇ ହେଇପାରୁନାହିଁ। ଆଉ ଗାଈ ଗୋରୁ ସେମିତି ଉପାସରେ ଅଛନ୍ତି, ତାଙ୍କ ପାଇଁ କିଛି ଖାଦ୍ୟ ମିଳିବାର ନାହିଁ, କି ନଡ଼ା ପଳ ନାହିଁ, ଗାଈ ଗୋରୁ ସେମିତି ବନ୍ଧା ହେଇଛନ୍ତି ସେମିତି ଉପାସରେ।
ଆଉ ସମିତିଙ୍କ ଘରେ ଅଧିକାଂଶ ଲୋକଙ୍କର ଚୁଲି ଜଳୁନି। ସେ ତ ଶୁଣୁଥିଲେ ମାନେ ଡିହଖଳା ଦୁର୍ଗାପୁର ଲୋକମାନଙ୍କର ପ୍ରତିକ୍ରିୟା, ଯେଉଁମାନେ କି ବନ୍ୟା ଘେରରେ ଅଛନ୍ତି, ବହୁତ ବିପଦ ସଙ୍କୁଳ ଅବସ୍ଥାରେ ଅଛନ୍ତି, ବହୁତ ଆଶା ଆଶଙ୍କା ଭିତରେ ଅଛନ୍ତି କିଭଳି ଭାବରେ ବନ୍ୟାକୁ ସାମ୍ନା କରିବେ। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏକ ବିପଦ ରହିଛି। ମାନେ ଜିଲ୍ଲା ପ୍ରଶାସନ ସବୁ ବର୍ଷ ଏଠି ବନ୍ୟା ଆସୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସେଭଳି କିଛି ଅନୁଦାନ ମିଳୁନାହିଁ। କୌଣସି ରିଲିଫ୍ ଆକାରରେ ଯାହା ମିଳୁଛି ତାହା ବାଟ ମାରଣା ହେଉଛି ବୋଲି ସିଧାସଳଖ ଅଭିଯୋଗ କରୁଥିଲେ। ଦେଖାଯାଏ ଏଇ ବନ୍ୟାକୁ କିଭଳି ଭାବରେ ଦୁର୍ଗାପୁର ଲୋକ ସାମ୍ନା କରୁଛନ୍ତି ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ୍ ନ୍ୟୁଜ୍।